ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ସୁତ କହନ୍ତି ସୁଧ ଚିତେ ହରସେ ମୁନିଙ୍କ ଅଗ୍ରତେ, ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତତ୍ୱାଦି ଅଙ୍ଗେ ପଶି ବିରାଟ ରୂପ ବ୍ରହ୍ମ ରାଶି। କଳା ସେ ଦିଶଇ ଷୋଡ଼ଶ ଅନାଦି ପରମ ପୁରୁଷ, ବୁଦ୍ଧି ଚେତନା ଅହଙ୍କାର ମନ ଅନ୍ତରିକ୍ଷ ସମୀର। ଅନଳ ଜଳେ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାହା ଚିନ୍ତି, ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସଙ୍ଗେ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରି, ତା ନାଭି କମରୁ ସକଳ ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲେ ତହୁଁ ଜାତ ସେ ପ୍ରଜାପତିଙ୍କର ନାଥ, ତାଙ୍କ ଶରୀରୁ ସୃଷ୍ଟି ଲୋକ ପ୍ରକାଶ ହୋଇଲେ ଅନେକ। ସେ ଶୁଦ୍ଧ ତତ୍ତ୍ୱ ବିଶ୍ୱରୂପ ଯାର ଭିଆଣ ମୋହ କଳ୍ପ, ଅନେକ ଚକ୍ଷୁ ଦ୍ୱାରା ଭରି ସେ ବିଶ୍ୱରୂପ ବ୍ରହ୍ମଚାରୀ। ସହସ୍ର ପାଦ ଉରୁ ଭୁଜ ଶିର ବଦନ ନାସା ତେଜ, ସହସ ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ। ମଣି କୁଣ୍ଡଳ ଝଟକନ୍ତି ଦିଶନ୍ତି ଅତି ରୂପ କାନ୍ତି। ସେ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର, ତାରି ମୂଳ ବୀଜ ଏହି ଜଗତେ ବ୍ରହ୍ମା ସେ ବୋଲାଇ। ଯାହାର ଅଂଶାଂଶର ବଳେ ଗଗନ ପୃଥିବୀ ପାତାଳେ, ଦେବ ପୁରୁଷ ପଶୁ ଆଦି ନିଗମ ଗୋଚଳ ସମ୍ବାଦୀ। ପ୍ରଥମେ କୁମାର ବୟସ ସୃଷ୍ଟି ଉଦୟ ଉପଦେଶ, ଧୂସର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲେ ଦୃଢ଼ ଚିତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲେ ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳ ବଳେ ମହି ଯେ ଥିଲା ରସା ତଳେ, ତାକୁ ଉଧର ନରହରି ତକ୍ଷଣେ କାଳ ରୂପ ଧରି। ଉଧରି ଜଳେ ଭସାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସଙ୍ଗେ ହରି ନାରଦ ଋଷି ରୂପ ଧରି। ବିଷ୍ଣୁ ଜଗତ ଜନହିତେ ନିଷ୍କାମ ଭାବେ ଉପଗତେ। ଚତୁର୍ଥ ଜନ୍ମ ଦେବକାଣ୍ଡ ଧର୍ମ ଉଦ୍ଦେଶ୍ୟ କର୍ମକାଣ୍ଡ। ସେ ରୂପେ ନର ନାରାୟଣ ସୁଜିଲେ ଧର୍ମ ଆଚରଣ, ତପ ସାଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନା ଅବିରତେ। ପଞ୍ଚମ ସିଦ୍ଧି ଅବତାର ଜନ୍ମିଲେ କଦମ୍ବର ଘର, ନାମ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠ ସର୍ଗରେ ନରହରି ଅତିର ବଂଶେ ଅବତରି, ଅନେକ ଜ୍ଞାନ ଶାସ୍ତ୍ର କଳ୍ପେ ଜନ୍ମିଲେ ତୟତ୍ର ରୂପେ। ସତମେ ରୁଚି ଋଷି ବିଜେ ଜନ୍ମିଲେ ଆକୃତିର ଗର୍ଭେ, ଏ ରୂପେ ଯଜ୍ଞ ଅବତାର ଆଳିଲେ ସ୍ୱୟମ୍ଭୁଙ୍କର। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁବତୀ ସୁତ, କଠୋର ଅତି ତପ କଲେ ଜ୍ଞାନୀକୁ ପଥ ଦେଖାଇଲେ। ନବମେ ପୁଥି ରୂପ ଧରି ବଳେ ଧଇଲେ ବସୁନ୍ଧରୀ, କ୍ଷୀରେ ଧରଣୀ କରି ସମ ନାମ ବୋଇଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ ନାଦେ ଔଷଧ ବୀଜ ବହି, ପ୍ରଳୟ ଜଳେ ବିହାରିଲା ରବି କୁମରକୁ ରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର, ଇନ୍ଦ୍ରିୟ ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ। କପଟେ କୂର୍ମ ରୂପ ହୋଇ ମନ୍ଦର ଗିରି ପୁଷ୍ଟେ ବହି, ଦ୍ୱାଦଶ ସର୍ଗ ବିଶ୍ୱରୂପ ଧରିଲା ଧନ୍ୱନ୍ତରୀ ରୂପ। ଅମୃତ କ୍ଷୀରାଣମ୍ବୁଆଣି ଦେବଙ୍କୁ ପିଆଇଲେ ପୁଣି, ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋ କାମ ବସେ। ଚତୁର୍ଦଶ ନୃସିଂହ ବପୁ ବିଦାରେ ହିରଣ୍ୟ କଶିପୁ, ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି। ପିତାର ବଧ ଅହଙ୍କାରେ ଧରଣୀ ଏକ ବିଂଶବାରେ, ଭ୍ରମିଲେ ମହା କୋପାନଳେ ରାଜାଙ୍କୁ ଧରି ବାହୁବଳେ। ଦୁଷ୍ଟ କ୍ଷତ୍ରିୟ କାଟି ମୁଣ୍ଡ ରୁଧିର ପୂର୍ଣ୍ଣ କଲେ କୁଣ୍ଡ। ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। ସପ୍ତଦଶରେ ସୁର କାର୍ଯ୍ୟ ଜନ୍ମିଲେ ପରାଶର ବୀଜ। ନିଗମ ବୃକ୍ଷ ଥିଲା ଏକା ବିସ୍ତାରି କଲା ସତ ଶାଖା। ପ୍ରାଣୀକୁ ଦେଖି ଅଳ୍ପ ବୁଦ୍ଧି ସେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ଶୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳାଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବ କାର୍ଯ୍ୟ ଧର୍ମ ସ୍ଥାପିଲେ ଏହୁ ରାଜ। ଊନବିଂଶ ରୂପକୁ ହରି ଯାଦବ ବଂଶେ ଅବତରି। କୃଷ୍ଣ ଶରୀର ରାମ ତୁଲେ ଅବନୀ ଭାର ନିବାରିଲେ। କଳି ଆଗମେ ଭାବଗ୍ରାହୀ ପାଷଣ୍ଡେ ଜନ ମନ ମୋହି। ବୃଦ୍ଧ ନାମରେ ଦ୍ୱିଜ ଘରେ ଜନ୍ମିଲେ କୀଟର ନଗରେ। ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିଲେ ଅସୁରଙ୍କ ମନ। ଏମନ୍ତ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖିଏ ଜଗତେ। ନିର୍ଦ୍ଦୟ ହୃଦେ ପ୍ରଜା ମାରି ଧନ ଜୀବନ ନିତ୍ୟ ହରି। ସେ ରୂପେ ବିଷ୍ଣୁ ଯସ୍ୟା ଘରେ ଜନ୍ମିବେ କଳ୍କୀ ଅବତାରେ। ମନରୁ ଅତି ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ। ସୁନନ୍ଦ ଖଡ୍ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରଜା ଜନ ଶେଷେ ଦୟାରେ ଲଭିବେ ଆଶ୍ୱାସେ। ସେ ସତ୍ୟ ନିଧି ମାୟାଧର ଅସଂଖ୍ୟ କରେ ଅବତାର। ଯଥା ଅକ୍ଷୟ ହଦ ଦେହେ ସମୁଦ୍ର କ୍ଷୁଦ୍ର ନଦୀ ବହେ। ଋଷି ଦେବତା ମନୁ ରାଜା ସେ ମନୁ ପୁତ୍ର ମହାତେଜା। ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜନ୍ମ ହୁଅନ୍ତି। କେ ଅଂଶେ କେତେ କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ। ସକଳ ଅବତାର ସାର କି ଅବା ଦେବା ପଟାନ୍ତର। ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତ ନାନା ରୂପ ଧରେ ସେ ହରି ସଂସାରେ ବିହରେ। ଦୁଷ୍ଟଙ୍କ ବଳ ତେଜ ହରି ସଂସାରେ ରଖେ ନର ହରି। ବିଷ୍ଣୁଙ୍କ ଜନ୍ମ କର୍ମ ବାଣୀ ଯେ ତାହା ଯତ୍ନେ ନିତ୍ୟ ଶୁଣି। ରାତ୍ର ଦିବସ ମଧ୍ୟେ ଯେବେ କାଳ ବଞ୍ଚନ୍ତି କୃଷ୍ଣ ଭାବେ। ସେ ଦୁଃଖ ସଙ୍କଟୁ ତରନ୍ତି ଜନ୍ମ ମରଣ ନାହିଁ ଭ୍ରାନ୍ତି। ବିଷ୍ଣୁ ଜନ୍ମଇ ଜନହିତେ ଏମନ୍ତ ନାନା ରୂପ ଯେତେ। ଶୋଭାବେ ରୂପ ଯାର ନାହିଁ ନିଲୋପ ନିରଞ୍ଜନ ସେହି। ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭୂତ। ଯେ ସନେ ମେଘେ ଶୂନ୍ୟ ଥାଇ ଗଗନେ ଧୂଳି ଯେ ଉଡ଼ଇ। ତାହାଙ୍କୁ ସୃଷ୍ଟି ଉର୍ଦ୍ଧେ ଦେଖ ସେ ସତ୍ୟ ପ୍ରାୟ ଉପଲକ୍ଷ। ତାହାଙ୍କୁ ବୋଲି ଜ୍ଞାନହୀନ ଏବେ ହେ ଶୁଣ ମୁନିଜନ। ସ୍ୱଭାବେ ଦୃଶ୍ୟ ବନ୍ୟ ନୁହେଁ ଗୁଣ ଆବରି ଦେହ ବହେ। ଏଣୁ ଏ ଜୀବ ରୂପ ବହି ଜନ୍ମ ମରଣ ପଥେ ଥାଇ। ସତ୍ୟ ସତ୍ୟ ରୂପ ଯେତେ ସମ୍ଭବ ବିଷ୍ଣୁ ମାୟାଗ୍ରତେ। ଆତ୍ମାରେ କଳ୍ପିତ ଈଶ୍ୱର ତହୁଁ ବ୍ରହ୍ମାର ବିଚାର। ମାୟା ମିଶ୍ରିତ ପ୍ରାଣୀ ଯେତେ ନିସ୍ତର ହୋଇ ଜ୍ଞାନ ଭାବେ। ଏବେ ଆତ୍ମାରେ ଆତ୍ମା ଦେଖ ନିର୍ମଳ ଆତ୍ମାରେ ନିରଖ। ଏମନ୍ତ ଜନ୍ମ କର୍ମ ଯେତେ ବିଚାର କରି ଦେବ ମତେ। କହନ୍ତି ଯେବେ ମୁନି ଧ୍ୟାନେ ଏ ନ ଘଟଇ ଅନୁମାନେ। ପରମାନନ୍ଦ ରୂପେ ଚିତ ଯେତେ ସେ ହୋଇଛି ମିଶ୍ରିତ। ଯେବେ ସମ୍ମାନ ବ୍ରହ୍ମ ଜ୍ଞାନ ଜାଣଇ ତତ୍ତ୍ୱ ଜ୍ଞାନୀ ଜନ। ତାର ଜନ୍ମ କର୍ମ ନାହିଁ। ଦେବର ଗୁପ୍ତ ତପ୍ତ ସେହି, ତାଙ୍କ ଜନ୍ମ କର୍ମ ଭାବେ କବି ଏ ବର୍ଣ୍ଣନ୍ତି ସ୍ୱଭାବେ। ସ୍ୱଭାବେ ଜନ୍ମ ଯାର ନାହିଁ, ବିଚାର କରି ବସେ କାହିଁ। ଆମେ ନୀଳା ନର ହରି, ଆତ୍ମାରେ ବିଷ୍ଣୁ ମାୟା କରି। ବ୍ରହ୍ମାଣ୍ଡ ସୁଜଇ ପାଳଇ, ତାହାକୁ ଅନ୍ତେ ସେ ଭକ୍ଷଇ। ପ୍ରାଣୀଙ୍କ ମଧ୍ୟେ ଆତ୍ମତତ୍ତ୍ୱ, ସ୍ୱର୍ଗ ବିଭୋଗ କରେ ନିତ୍ୟ। ଏଣୁ ଈଶ୍ୱର ସେ ବୋଲାଇ, କିସ ଉପମା ଦେବୀ କହି। ଈଶ୍ୱର ନୀଳା କର୍ମ ଯେତେ, କେ ଜାଣିପାରେ କର୍ମ ମୋତେ। ଏହାର ଅଛି ଯେତେ ନାମ, ସ୍ୱଭାବେ ଯେତେ ଗୁଣ ଗ୍ରାମ। ନଟ ଯେ ସନେ ମାୟା କରି, ମୋହଇ କୁହୁକ ବିସ୍ତାରୀ। ଅଜ୍ଞାନୀ ଜାଣି ବକି ତାହା, ଦୂରଧିଗମ୍ୟ ବିଷ୍ଣୁ ମାୟା। ଏକାଳ ଚକ୍ର ତାର ହସ୍ତ, କେ ଜାଣିପାରେ ତାର ଗ୍ରସ୍ତ। ସେ ହରି ପାଦ ପଦ୍ମ ବନ୍ଧ, ଯେ ନିତ୍ୟ ପିଏ ମକରନ୍ଦ। ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ କୃଷ୍ଣେ ଭଜି। ଭକତ ଭାବେଣ ଭଜନ୍ତି, ସେ କୃଷ୍ଣ ମହିମା ଜାଣନ୍ତି। ଧନ୍ୟ ଜୀବନ ତାଙ୍କର, ସେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମା ଭାବେ, ଭଜନ୍ତି ନିତ୍ୟ ବାସୁଦେବେ। ଏମନ୍ତ ଭାବେ ଯେ ଭଜଇ, ଏ ମାୟା ତାକୁ ନ ନାଗଇ। ଏ ଯେ ପୁରାଣ ଭାଗବତ, ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ। କୃଷ୍ଣର ଚରିତ୍ର ପ୍ରଶଂସି, ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବର ମୋକ୍ଷ ଫଳ ଅର୍ଥେ, ଧନ୍ୟ ମଙ୍ଗଳ ଏ ଜଗତେ। ସର୍ବନିଗମ ଇତିହାସେ, ଯାର ଉଧରି ମନ ତୋଷେ। ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର, ଯେ ସୁଖ ରୂପେ ଅବତାର। ତାହାଙ୍କୁ ଭାଗବତ ଦୀକ୍ଷା ଦେଇ କହନ୍ତି ଆତ୍ମଶିକ୍ଷା। ସେ ପୁଣି ପରୀକ୍ଷିତ ଆଗେ, କହିଲେ ଆତ୍ମା ଅନୁରାଗେ। ବ୍ରାହ୍ମଣ ସାପେ ସେ ବିକଳେ, ବିନାଶୀ କରି ଗଙ୍ଗା ଜଳେ। ପରମ ଋଷି ମେଳ ଥାଇ, କୃଷ୍ଣ ଚରଣେ ମନ ଦେଇ। ଏ ଭାଗବତ ରସ ଶୁଣି, ତରିଲା ଭବ ତରଙ୍ଗିଣୀ। ସେ କୃଷ୍ଣ ନୀଳା କାର୍ଯ୍ୟ ଲାଭେ, ନିଜ ଭୁବନେ ପୁଣି ଯିବେ। ସଙ୍ଗତେ ଘେନି ଧର୍ମ ଜ୍ଞାନ, ନିଜ ଶରୀରେ ହେବେ ନିନ୍ନ। ଏ କଳି ଯୁଗେ ଯେତେ ନର, ପଡ଼ିବେ ମାୟା ଅନ୍ଧକାର। ତାହାଙ୍କୁ ତପନ ଉଦିତ, ହୋଇବ ଭାବେ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ, ଅନେକ ଋଷିଙ୍କ ସଙ୍ଗତେ। ଏ ଭାଗବତ ତତ୍ତ୍ୱବାଣୀ, ସୁଖ ମୁନିଙ୍କ ମୁଖୁ ଶୁଣି। ଜାଣିଲେ ସୁଖ ଅନୁରାଗେ, ଏବେ କହିଲି ତୁମ୍ଭ ଆଗେ। କହଇ ଦାସ ଜଗନ୍ନାଥ, ସୁଜନ ହିତେ ଭାଗବତ। ଏ ଭାବେ ଚିନ୍ତି ନର ହରି, ଘୋର ସଂସାରୁ ଜୀବତରି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସା ସଂହିତାୟା ବୟାସିକା ପ୍ରଥମ ସ୍କନ୍ଧେ ନମିଷି ଉପାଖ୍ୟାନେ ନାମ ତୃତୀୟ ଅଧ୍ୟାୟ।